ମୁଁ ଆଜି ଖବର ପାଇଲି ପାଣ୍ଡିଆନ ଯିବେ ଖୋର୍ଦ୍ଧା ଜିଲ୍ଲା ଜଟଣୀ 22 ତାରିଖରେ। ସେ କେଉଁଠି କେଉଁଠିକି ଯିବେ ନା ଆମେ ଲାଗିପଡ଼ି ଯେଉଁ କାର୍ଯ୍ୟଗୁଡ଼ିକ କରିଛୁ, ଗୋଟିଏ ହେଉଛି ବାଛରା ମୁଣ୍ଡିଆ, ଗୋଟିଏ ଗାର୍ଡ଼ନ କରୁଛୁ ଆମେ, ହିଲ୍ ଗାର୍ଡ଼ନ ତାକୁ ଯିବେ, ଗୋଟିଏ ଫ୍ଲାଇଓଭର ଅଲରେଡ଼ି କମ୍ପ୍ଲିଟେଡ଼, ଲୋକ ଯିବା ଆସିବା କରୁଛନ୍ତି ତାକୁ ଦେଖିବେ, ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ ସେଇଟା ଆମର କମ୍ପ୍ଲିଟେଡ଼, ବାଛରା ଏ ଖୁଦପୁର ତାକୁ ଯିବେ, ଅନ୍ୟାନ୍ୟ କାମ ଶୁଭ ଦେବେ ଦେଖିବେ, ଆମର ଆପତ୍ତି ନାହିଁ, ୱେଲକମ୍ ଅଭିନନ୍ଦନ। କିନ୍ତୁ ପାଣ୍ଡିଆନ ତୁମେ ଯିବା ପୂର୍ବରୁ କ୍ୟାବିନେଟ୍ରେ ଆପ୍ରୁଭ୍ ହୋଇଛି ସ୍ଥିତିବାନ ସମ୍ପତ୍ତି ଫେରାଇବା ପାଇଁ, 2012ରୁ ଆମେ ଖର୍ଦି ବିକ୍ରି କରିପାରୁନୁ, ସରକାରୀ ଯୋଜନା ଆମ ଅଞ୍ଚଳରେ କାମ ହୋଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇପାରୁନି, ବିଜୁ ପକ୍କା ଘର ହୋଇପାରୁନି, ମୋ ଘର ହୋଇପାରୁନି, ସ୍କୁଲ ଘର ହୋଇପାରୁନି, କଲେଜ ଘର ହୋଇପାରୁନି, ରାସ୍ତା ହୋଇପାରୁନି, ଆମ ସ୍ଥିତିବାନ ସମ୍ପତ୍ତି ବେରୁଆ ବାଇରଙ୍ଗ ନିରଞ୍ଜନପୁର ବୁଢ଼ାପଡ଼ା କନ୍ତିଆ ଭଞ୍ଜସର ହରିରାଜପୁର ରଥିପୁର କୁସୁମାଟି ଛଡ଼ର ଓଗରସୁଆ କୁଦିଆରୀ ଏବଂ ରାମଚନ୍ଦ୍ରପୁର ଆମ ସମ୍ପତ୍ତି 2012ରେ ଗୋଟେ ପାଗଲ ୱେଷ୍ଟ ଅଫିସର ସେଟଲମେଣ୍ଟ ଅଫିସର ଲିଙ୍ଗରାଜ ଏ ଜଗନ୍ନାଥଙ୍କ ନାଁରେ କରିଦେଇଛି, କ୍ୟାବିନେଟ୍ ଆପ୍ରୁଭ୍ ହେଲା ଫେରାଇବା ପାଇଁ, ସବୁ ପ୍ରକାର ହେଲା, ପାଣ୍ଡିଆନ ତୁମେ ଯାଉଛ, ଏ କାମ ଆମର ହେଇଛି, ତୁମେ ସୁପରଭିଜନ କର, ଇଣ୍ଡୋର ଷ୍ଟାଡ଼ିୟମ ଖୁଦପୁର ଆମର ଆପତ୍ତି ନାହିଁ, ତୁମେ ଯା ବାଛରା ମୁଣ୍ଡିଆ ପାହାଡ଼ କାମ ଆମର ଆରମ୍ଭ ହେଇଛି, ଆପତ୍ତି ନାହିଁ, 4 କୋଟି ଟଙ୍କା ଅର୍ଡ଼ର ହେଇଛି, ଏବଂ ତୁମେ ଯାଅ ଫ୍ଲାଇଓଭର ସରିଛି ଆମର, ଆମର ଆପତ୍ତି ନାହିଁ, ଅଭିନନ୍ଦନ। କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ସେଇଠି ଘୋଷଣା କରିବ, ସବୁ ହେଇକି ଥୁଆ ହେଇଛି କ୍ୟାବିନେଟ୍ଠୁ ଆରମ୍ଭ କରି ଚିଫ୍ ସେକ୍ରେଟେରୀ ପାଖରେ, ସେଦିନ ଗଲାବେଳେ ତୁମେ ଘୋଷଣା କରିବ ଯେଉଁ ଗାଁ ଗୁଡ଼ିକ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି ଫେରାଇ ଦିଆଗଲା, ଘୋଷଣା କରିକି ଆସିବ, ତାହେଲେ ଆମେ ସମ୍ମାନ ଦେବୁ, ତା ନହେଲେ ଆମେ ବାରଦ ବାଧ୍ୟ ହୋଇ ବିରୋଧ କରିବାକୁ ପଛାଇବୁନି।